ସୁପ୍ରଭାତମ। ପିଲାମାନେ, ଆଜି ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପିଲାମାନେ, ଆମେ ପଢ଼ିଥିଲେ ୟୁରୋପୀୟମାନଙ୍କର ଭାରତ ଆଗମନ ଓ ପର୍ତ୍ତୁଗୀଜମାନଙ୍କର ଭାରତ ଆଗମନ ବିଷୟରେ ପଢ଼ିଥିଲେ। ଭାସ୍କୋ ଡାଗାମାଙ୍କ ଜଳଯାତ୍ରାର ଉଦ୍ଦେଶ୍ୟ ମଧ୍ୟ ସଫଳ ହୋଇଥିଲା। ଏହାଫଳରେ ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ ଯୋଗାଯୋଗ ସ୍ଥାପିତ ହୋଇଥିଲା। ଭାସ୍କୋ ଡାଗାମା 1499 ଖ୍ରୀଷ୍ଟାବ୍ଦ ଲିସ୍ବନରେ ପହଞ୍ଚିଲେ ଓ 6 ମାସେ କାଲିକଟରେ ରହିଥିଲେ। ବିଭିନ୍ନ ମସଲାଜାତ ଦ୍ରବ୍ୟ ଯାହା ସବୁ ଆଣିଥିଲେ ଏବଂ ପର୍ତ୍ତୁଗୀଜ ରାଜଦରବାରରେ ଭାରତରେ ୟୁରୋପୀୟ ଜିନିଷର ଚାହିଦା ବିଷୟରେ ପ୍ରକାଶ କରିବାରୁ ସେମାନଙ୍କ ମଧ୍ୟରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଗ୍ରହ ଜାତ ହୋଇଥିଲା। ଫଳରେ 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚରେ ପେଡ୍ରୋ ଆଲଭାରେସ୍ କାବ୍ରେଲ ନାମକ ଜଣେ ନାବିକ 13 ଖଣ୍ଡ ବାଣିଜ୍ୟ ତରି ସହ ଲିସବନରୁ ଭାରତ ଅଭିମୁଖେ ଜଳଯାତ୍ରା କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଲେ। କିନ୍ତୁ ରାଜା ଜାମୋରିନ୍ଙ୍କ ସହ ତାଙ୍କର ମତଭେଦ ହୋଇଥିଲା। ଫଳରେ କାଲିକଟ ଛାଡ଼ି କୋଚିନରେ ସେ ଆଶ୍ରୟ ଗ୍ରହଣ କରିଥିଲେ। 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋ ଡାଗାମା ପୁଣି କାଲିକଟରେ ପହଞ୍ଚିଲେ ଓ ଜାମୋରିଙ୍କ ଅନୁମତି କ୍ରମେ କାଲିକଟଠାରେ ଏକ ବାଣିଜ୍ୟ କୋଠି ମଧ୍ୟ ନିର୍ମାଣ କରିଥିଲେ। 1500 ଖ୍ରୀଷ୍ଟାବ୍ଦରୁ 1505 ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇ ଶେଷରେ ବଣିକମାନଙ୍କ ପ୍ରଭାବ ଲୋପ ପାଇ ମାଲାବାର ଉପକୂଳରେ ପର୍ତ୍ତୁଗୀଜମାନଙ୍କ ପ୍ରାଧାନ୍ୟ ପ୍ରତିଷ୍ଠିତ ହୋଇଥିଲା। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣରମାନେ 3 ବର୍ଷ ପାଇଁ ନିଯୁକ୍ତି ପାଇଥିଲେ ଓ ଫ୍ରାନ୍ସିସ୍କୋ ଡି ଆଲମିଡା ପର୍ତ୍ତୁଗୀଜମାନଙ୍କର ପ୍ରଥମ ଗଭର୍ଣ୍ଣର ଥିଲେ। ଆଲବୁକର୍କଙ୍କୁ ପର୍ତ୍ତୁଗୀଜ ଇତିହାସରେ କ୍ଲାଇଭଙ୍କ ସ୍ଥାନ ଦିଆଯାଏ ସେଥିପାଇଁ। ପର୍ତ୍ତୁଗୀଜମାନଙ୍କର ଦୁର୍ବଳ ଶାସନ ପ୍ରଣାଳୀ, ତ୍ରୁଟିପୂର୍ଣ୍ଣ ବାଣିଜ୍ୟ ବ୍ୟବସ୍ଥା, ହିନ୍ଦୁ ଓ ମୁସଲମାନଙ୍କ ପ୍ରତି ସେମାନଙ୍କର ମନୋଭାବ, ପରସ୍ପର ମଧ୍ୟରେ କଳହ ଓ ୟୁରୋପର ରାଜନୈତିକ ଘଟଣା ସେମାନଙ୍କ ବିପର୍ଯ୍ୟୟ ପାଇଁ ଦାୟୀ ଥିଲା। ତେଣୁ ଯେତେବେଳେ ବଣିକମାନଙ୍କ ପ୍ରଭାବ ଲୋପ ପାଇ ମାଲବାର ଉପକୂଳରେ ପର୍ତ୍ତୁଗୀଜମାନେ ପ୍ରାଧାନ୍ୟ ସ୍ଥାପନ କରିଥିଲେ, ପରବର୍ତ୍ତୀ ସମୟରେ ପର୍ତ୍ତୁଗାଲ ରାଜାଙ୍କ ଦ୍ୱାରା ପର୍ତ୍ତୁଗୀଜ ବାଣିଜ୍ୟ ପ୍ରତିଷ୍ଠାନ ପରିଚାଳନା ପାଇଁ ଗଭର୍ଣ୍ଣରମାନେ ନିଯୁକ୍ତ ହୋଇଥିଲେ। ବିଜାପୁର ସୁଲତାନଙ୍କ ଠାରୁ ଗୋଆ ବନ୍ଦର ଅଧିକାର କରି ପରବର୍ତ୍ତୀ ଗଭର୍ଣ୍ଣରମାନଙ୍କ ଶାସନ କାଳରେ ଡିଉ, ଡାମନ, ସାଲସେଟ୍ ବେସିନ୍, ବମ୍ବେ ଓ ବଙ୍ଗ ଦେଶର ହୁଗୁଳି ପ୍ରଭୃତି ସ୍ଥାନ ଅଧିକାର କରିଥିଲେ। 100 ବର୍ଷ ଧରି ବାଣିଜ୍ୟ ବ୍ୟବସାୟ କରି ଅଷ୍ଟାଦଶ ଶତାବ୍ଦୀ ବେଳକୁ ପର୍ତ୍ତୁଗୀଜମାନଙ୍କ ପ୍ରଭାବ ଲୋପ ପାଇଯାଇଥିଲା। ତାପରେ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ ଦେଶର ଅଧିବାସୀ ବା ଡଚ୍ ମାନେ ଭାରତକୁ ବାଣିଜ୍ୟ କରି 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଭାରତ, ଦକ୍ଷିଣ ପୂର୍ବ ଏସିଆରୁ ଚର, ଗରମ ମସଲା ଆମଦାନୀ କରିବା ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରି ସେମାନଙ୍କ ଅଧୀନସ୍ଥ ଅନେକ ଅଞ୍ଚଳ ଅଧିକାର କରିଥିଲେ। ଗୁଜୁରାଟ, କରମଣ୍ଡଳ, ଉପକୂଳ ବଙ୍ଗ, ବିହାର ଓ ଅନେକ ଅଞ୍ଚଳରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଏହା ବ୍ୟତୀତ ମଛଲିପଟ୍ଟନମ, ସୁରତ, କାସିମ ବଜାର, କୋଚିନ୍, ବାଲେଶ୍ୱର ଇତ୍ୟାଦି ସ୍ଥାନମାନଙ୍କରେ ବାଣିଜ୍ୟ କେନ୍ଦ୍ରମାନ ପ୍ରତିଷ୍ଠା କରିଥିଲେ ଓ ସେମାନେ ପ୍ରତିରୋଧର ମଧ୍ୟ ସମ୍ମୁଖୀନ ହୋଇଥିଲେ। ପରିଶେଷରେ ଇଂରେଜ ଓ ଫରାସୀମାନଙ୍କୁ ପ୍ରତିରୋଧ କରିନପାରି ଭାରତ ତ୍ୟାଗ କରି ଜାଭା, ସୁମାତ୍ରା ଓ ମାଳୟ ଦ୍ୱୀପପୁଞ୍ଜରେ ବାଣିଜ୍ୟ କାରବାର କରିଥିଲେ। ଶ୍ରୀରାମପୁରଠାରେ, କେଉଁଠି ନା ବଙ୍ଗ ଦେଶର ଶ୍ରୀରାମପୁରଠାରେ ଦିନାମାରମାନେ, ସେମାନେ ଡେନମାର୍କର ଅଧିବାସୀ, ବାଣିଜ୍ୟ କୋଠି ସ୍ଥାପନ କରି ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ କରିଥିଲେ। 1599ରେ ଲଣ୍ଡନର କେତେକ ବଣିକ ଓ ନାବିକ ଏକ ବାଣିଜ୍ୟ ସଂସ୍ଥା ଗଠନ କରି ଏହି ସଂସ୍ଥାକୁ ଇଂଲଣ୍ଡ ରାଣୀ ଇଲିଜାବେଥ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ପରବର୍ତ୍ତୀ କାଳରେ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଜାଭା, ସୁମାତ୍ରା ଆଦି ସ୍ଥାନରେ ବାଣିଜ୍ୟ କରିଥିଲେ। ଏହିସବୁ ସ୍ଥାନରେ ସେମାନଙ୍କୁ ଡଚ୍ମାନଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଥିଲା। ତେଣୁ ସେମାନେ ଭାରତରେ ବାଣିଜ୍ୟ କରିବା ପାଇଁ ଆଗ୍ରହୀ ହୋଇଥିଲେ। ଏହି କାର୍ଯ୍ୟ ପାଇଁ ସେ ସମୟରେ ଭାରତରେ ଶାସନ କରୁଥିବା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ଇଂରେଜମାନେ କ୍ୟାପ୍ଟେନ୍ ହକିନ୍ସକୁ ପଠାଇଥିଲେ। ଜାହାଙ୍ଗୀର ଅତ୍ୟନ୍ତ ଖୁସି ହୋଇ ଇଂରେଜମାନଙ୍କୁ ସୁରାଟଠାରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। ମାତ୍ର ପର୍ତ୍ତୁଗୀଜମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ ହକିନ୍ସ କୌଣସି ବାଣିଜ୍ୟ ସୁବିଧା ହାସଲ ନ ନ କରି ଇଂଲଣ୍ଡରୁ ଫେରି ଯାଇଥିଲେ, ଇଂଲଣ୍ଡକୁ ଫେରି ଯାଇଥିଲେ। ପ୍ରଥମ ଜେମ୍ସ ସାର୍ ଟମାସ ରୋ ନାମକ ଏକ ବିଚକ୍ଷଣ ରାଜଦୂତ ଜାହାଙ୍ଗୀରଙ୍କ ଦରବାରକୁ ବାଣିଜ୍ୟ ସୁବିଧା ହାସଲ ପାଇଁ ଆସିଥିଲେ। ସେ 1619 ଖ୍ରୀଷ୍ଟାବ୍ଦରେ ଭାରତରୁ ବିଦାୟ ନେବା ବେଳକୁ ଆଗ୍ରା, ଅହମ୍ମଦାବାଦ, ସୁରଟ ଆଦି ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପିତ ହୋଇସାରିଥିଲା। ଏହାପରେ ଇଂରେଜମାନେ ଭାରତରେ ଦକ୍ଷିଣ ପୂର୍ବ ଉପକୂଳରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ଉଦ୍ୟମ କରିଥିଲେ। ଫଳରେ ଗୋଲକୁଣ୍ଡା ରାଜ୍ୟର ମୁଖ୍ୟ ପୋତାଶ୍ରୟ ମଛଲିପଟ୍ଟନମ, ବମ୍ବେ, ବଙ୍ଗଦେଶର ସୁତାନଟି ଓ ଓଡ଼ିଶାର ବାଲେଶ୍ୱରଠାରେ ଇଂରେଜମାନେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଏହିପରି ଭାବରେ ଇଂରେଜମାନେ ସେମାନଙ୍କର ବାଣିଜ୍ୟ ପ୍ରସାର ଘଟାଇ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ପିଲାମାନେ, ଆଜି ଏତିକି ପଢ଼ିବା। ପ୍ରଶ୍ନ ଦେଉଛି, ଲେଖ। ଭାସ୍କୋଡାଗାମା କାଲିକଟଠାରେ କେତେ ମସିହାରେ ପହଞ୍ଚିଥିଲେ? ପ୍ରଶ୍ନ 2, 1599ରେ କେଉଁ ସଂସ୍ଥା ଗଠନ ହୋଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ ସଂସ୍ଥା କେବେ ଗଠନ ହୋଇଥିଲା? ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଥିଲା? ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣରମାନେ କେତେ ବର୍ଷ ପାଇଁ ନିଯୁକ୍ତି ପାଉଥିଲେ? ପର୍ତ୍ତୁଗୀଜମାନଙ୍କର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କ୍ଲାଇମ୍କୁ ପର୍ତ୍ତୁଗୀଜ ଇତିହାସରେ କାହାର ସ୍ଥାନ ଦିଆଯାଏ? ଇଂଲଣ୍ଡ ଇତିହାସରେ କାହାର ରାଜତ୍ୱ କାଳ ଏକ ସୁବର୍ଣ୍ଣ ଯୁଗ ଥିଲା? ପିଲାମାନେ, ଏତକ ପ୍ରଶ୍ନର ଉତ୍ତର କରିବା ଏବଂ ବିଷୟଟିକୁ ଭଲ ଭାବରେ ପଢ଼ିବା ଓ ନିଜେ 10ରୁ 20 ଭିତରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ତିଆରି କରି ରଖିବା। ଧନ୍ୟବାଦ।